ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଗୋଟେ ମନକୁ ଛୁଇଁଲା ଭଳିଆ ରେସିପି ଆପଣମାନଙ୍କୁ ସେୟାର କରିବି। ଆମ ବାଡ଼ିରେ ସବୁଦିନ କିଛି ନା କିଛି ଶାଗ ଉଠିଥାଏ। ଆଜି ମା ବାଡ଼ିରୁ ମାର୍ସ, ମଦରଙ୍ଗା, କାଇଁଶିଡ଼ା ଏବଂ କଲରା ଲତାରୁ କେଇଟା କଲରା ପତ୍ର ତୋଳି ଆଣି ଭଲସେ ଧୋଇ ନେଲେ। କରେଇରେ ସେମିତି ହିଁ ଚୁଲାରେ ବସେଇ ନେଲେ। କିଛି ରସୁଣ ଛେଚି ପକାଇଲେ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଖୁସୁଣିରେ ଟିକେ ଏପଟ ସେପଟ କରି ଅଳ୍ପ ପାଣି ଦେଇ ସିଝିବାକୁ ଛାଡ଼ିଦେଲେ। ଶାଗ ସିଝିଗଲା ପରେ ସେଥିରେ ପୁଣି କେଇଟା ରସୁଣକୁ ଛେଚି ପକାଇଲେ। ଟିକେ ସୋରିଷ ତେଲ ଏବଂ ଲଙ୍କାକୁ ଦେଇ ଭଲ ଭାବରେ ଦଳି ନେଲେ। ଆମର ରେଡ଼ି ହେଇଗଲା ଶାଗ ସିଝା। ସତରେ ବହୁତ ବଢ଼ିଆ ହେଇଥିଲା ଏଇ ରେସିପି। ଏଇ ଖାଦ୍ୟ କେବେ ପାଟିକୁ ଅରୁଚି ଲାଗିନଥାଏ ଆଉ ହେଲ୍ଦି ମଧ୍ୟ ହୋଇଥାଏ। ଆପଣମାନେ ବି ଏଇ ରେସିପିକୁ ଯଦି କେବେ ଟ୍ରାଏ କରିନାହାନ୍ତି, ତେବେ ନିହାତି ଟ୍ରାଏ କରନ୍ତୁ। ଯଦି ଭଲ ନ ଲାଗିବ ତ କହିବେ। ଆମ ଗାଁ ମାନଙ୍କର ଖାଇବା ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଏମିତି ଦେଖୁଥାନ୍ତୁ ମୋ ଚ୍ୟାନେଲକୁ, ସିଜଲ କିଚେନ୍ ଡାଇରିଜକୁ। ରହିଲି, ଜୟ ଜଗନ୍ନାଥ।